ମେ ଆଇ କମିନ୍ ସାର୍? କିରେ ଏତେ ଶୀଘ୍ର କାହିଁ ଆସିଲୁ? ଆଉ ଟିକେ ଡେରି କରି ଆସିଲୁନି? ହଉ ସାର୍, କାଲିଠାରୁ ଡେରିରେ ଆସିବି ଆଉ। ଚୁପ୍, କହିଲା ଡେରିରେ ଆସିବି। ଡେରିରେ ଆସିଲେ ବେତ ବାଡ଼େଇକି ଭାଙ୍ଗିଦେବି। ଆପଣ କହିଲେ ଡେରିରେ ଆସିବାକୁ, ପୁଣି ବାଡ଼ିବାକୁ କହୁଛନ୍ତି ଯେ? ଆପଣଙ୍କର ମୁଣ୍ଡ କାମ କରୁନାହିଁ? ଚୁପ୍, କୁକୁର ଲାଞ୍ଜ 12 ବର୍ଷ ନଳରେ ପୁରେଇଲେ ସିଧା ହବ ନାହିଁ। ତୋର ଆଉ ବୁଦ୍ଧିଆ ଗୁଣ ଯିବ ନାହିଁ। ହଁ, ଆଜି ଗୋଟେ ଗୋଟେ କରି ବିପରୀତ ଶବ୍ଦ ପଚାରିବି। ମୁଁ ଯାହାକୁ ପଚାରିବି ତାର ବିପରୀତ ଶବ୍ଦ କହିବ। ମୁଁ ଯାହା କହିବି ତାହା ବିପରୀତ ଶବ୍ଦ କହିବ। ହଁ ସାର୍, ପଚାରନ୍ତୁ। ମୁଁ ଆପଣଙ୍କର ସବୁ କଥାରେ ବିପରୀତ ଶବ୍ଦ କହିବି। ହଉ କହିଲ। ବୁଦ୍ଧିଆ, ମୂର୍ଖ, ଦୁଃଖ, ସୁଖ, ଭଲ, ମନ୍ଦ, ଆଗ, ପଛ। ହଉ ବନ୍ଦ କର। ହଉ ଆରମ୍ଭ କର। ଆରେ ଚୁପ୍ କର। ସାର୍ କହିଯାଆନ୍ତୁ। ବାହାରକୁ ଯା। ଭିତରକୁ ଆ। ହେ ଭଗବାନ! ହେ ଶଇତାନ! ଏଲ ବଉଲ, ବାଡ଼େଇ ପକଉଛ। ହଇରେ, ମୁଁ କେତେବେଳୁ କହିଲିନି ବିପରୀତ ଶବ୍ଦ ସେତିକି ଥାଉ। ଗୋଟିଏ ସ୍ୱର ଧରି ରହିଛୁ। ସେଇଆ କହିଲି। ଆପଣ କହିଲେ ମୁଁ ଯାହା କହିବି ତା ବିପରୀତ ଶବ୍ଦ କହିବା ପାଇଁ। ମୁଁ ତ ସେଇଆ କହିଲି। ଆପଣ ବାଡ଼ଉଛନ୍ତି ଯେ? ମୋ ପିଠିଟା ଧୋବାପିଠ ଯେ ଯେତେବେଳେ ଚାହିଁବ ସେତେବେଳେ କାଚିବ। ସାରା ଦୁନିଆରେ ତୋ ପରି ଗଧ ଅଛନ୍ତି କି? ଆପଣ କହୁଛନ୍ତି ମୁଁ ଗଧ? ମୋ ଠାରୁ ବଡ଼ ଗଧ ଆପଣ।